ଗୋଟିଏ ସମୟର କାହାଣୀ, ଗୋଟିଏ ବହୁତ ବୁଦ୍ଧିମାନ ଛାତ୍ର ଥିଲା, ଯେ କି ବହୁତ ସୁନ୍ଦର ପିଆନୋ ବଜାଉଥିଲା। ସେ ଥରେ ଜଣେ ଅଥର ପାଖକୁ କିଛି ଉପଦେଶ ନେବା ପାଇଁ ଗଲା। ସେ ପିଲାକୁ କିଛି ଜଣା ନଥିଲା କି ସେ ତା ଜୀବନରେ କ'ଣ କରିବ। ତା ସାମ୍ନାରେ ଫୁଲ୍ ଟାଇମ୍ ଜବ୍ କରିବାର ବହୁତ ସାରା ଅଫର୍ ଥିଲା, ପରନ୍ତୁ ତାକୁ ସେଥିରୁ ବହୁତ ଅଫର୍ ଉପରେ ଡାଉଟ୍ ମଧ୍ୟ ହେଉଥିଲା। ସଙ୍ଗୀତକୁ ଭଲ ପାଉଥିବା ପିଲା ଏକ ଅଥର ଠାରୁ ଉପଦେଶ କାହିଁକି ଚାହୁଁଥିଲା? ପ୍ରକୃତରେ ତା'ର ଦକ୍ଷତା ପରିବର୍ତ୍ତେ ସେ ପିଲା କାନ୍ଧ ଉପରେ ଷ୍ଟୁଡେଣ୍ଟ ଲୋନ୍ ଏବଂ ପରିବାରର ଆଶା ପୂରଣ କରିବାର ଭାର ଥିଲା। ସେହି ସମୟରେ ତାକୁ ତା'ର ପ୍ୟାସନ୍କୁ ହଟାଇ ଟଙ୍କା କମାଇ ଫାଇନାନ୍ସ ଫର୍ମରେ କାମ କରିବାକୁ ପଡ଼ୁଥିଲା। ସେ ପିଲା ଏକଥା ବି କହିଲା କି ତାକୁ ଏହି ଫାଇନାନ୍ସିଆଲ୍ ଜବ୍ରେ ବା ଏହା ସହିତ ମିଶୁଥିବା ଯେକୌଣସି ଜବ୍ରେ ଇଣ୍ଟରେଷ୍ଟ ନଥିଲା। ସେ ଏଥିପାଇଁ ଉପଦେଶ ମାଗିବାକୁ ଆସିଥିଲା। ଯଦି ତା ପାଖରେ ଚଏସ୍ ଥାନ୍ତା, ତେବେ ସେ କେବେ ବି ଏପରି ଜବ୍ କରିନଥାନ୍ତା। ସେ ସଙ୍ଗୀତ ଇଣ୍ଡଷ୍ଟ୍ରିକୁ ଜଏନ୍ କରିଥାନ୍ତା। ସେ ଏକଥା ବି ଜଣାଇଲା କି ମ୍ୟୁଜିକ୍ ଦୁନିଆରୁ ଦୂରକୁ ଏଥିପାଇଁ ହେଉଥିଲା, କାରଣ ତା'ର ସବୁ ସାଙ୍ଗ ଏବଂ ଘର ଲୋକ କୁହନ୍ତି କି ସଫଳତା ପାଇବାକୁ ହେଲେ ଫାଇନାନ୍ସିଆଲ୍ ଇଣ୍ଡଷ୍ଟ୍ରି ସବୁଠାରୁ ଭଲ ହୋଇଥାଏ। ଏଥିପାଇଁ କର୍ପୋରେଟ୍ ଜବ୍ ବହୁତ କମ୍ ଲୋକକୁ ମିଳିଥାଏ ଏବଂ ସେମାନେ ଭଲ ରୋଜଗାର କରିଥାନ୍ତି। ଏବେ ଏଠାରେ ଅସୁବିଧା ହେଉଛି କି ବଦଳୁଥିବା ଟ୍ରେଣ୍ଡ ସମୟ ସହିତ ସଫଳତାର ଡେଫିନେସନ୍ ମଧ୍ୟ ବଦଳି ଚାଲିଥାଏ। ଯଦି ଏ ପିଲା ଏପରି ଏକ କ୍ୟାରିୟର ବାଛେ ଯେଉଁଥିରେ ତାକୁ କୌଣସି ଆଗ୍ରହ ନଥାଏ, ତ ସେ ଆଗକୁ ଯାଇ କେବଳ ନିରାଶା ହିଁ ହେବ। ଏଠାରେ ଅଥର ସେ ପିଲାର ଠିକ୍ ଡିସିସନ୍ ନେବାରେ ସାହାଯ୍ୟ କଲେ। ଏହା ଏକ ଏପରି ପରିସ୍ଥିତି ଥିଲା, ଯାହାକି ନିଜ ଜୀବନରେ ଡିସିସନ୍ ନେବାରେ ଏବଂ ନିଜ ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରିବାର। ଏବେ ତ ଏହା ଆପଣଙ୍କ ହାତରେ ଅଛି, ଆପଣ ଜୀବନରେ ସନ୍ତୁଷ୍ଟ ଚାହୁଁଛନ୍ତି କି ନାହିଁ। ଯଦି ଆପଣ ସନ୍ତୁଷ୍ଟ ହେବାକୁ ଚାହୁଁଛନ୍ତି, ତ ସମସ୍ତଙ୍କ ଠାରୁ ଅଲଗା ଭାବିବାକୁ ପଡ଼ିବ ଏବଂ ସଫଳତାର ଆଡ଼କୁ ନିଜକୁ ହିଁ ବାଛିବାକୁ ପଡ଼ିବ। ନିଜ ଜୀବନର ଡିସିସନ୍ ନେବା ଆମକୁ ଜୀବନର ଉଚ୍ଚକୁ ନେଇଥାଏ।